नमस्कार मुँ अनिमा स्टार्टअक्र आज अभिनेता अच्छा आज अतिथि अच्छा अभिनेता शिवाजी सौम्य। शिवाजी अनेक फिल्म रे अभिनय कर सारी आग को आसूर नुआ म्यूजिक वीडियो प्रेम छिटा प्रथम कर फिल्म ओनली प्यार नजर को आसते आगेटिव क्यारेक्टर मिलता आज जो थी कि पूरा फिट आसते आज जो प्रेम छिटा आसूची आगे म्यूजिक वीडियो से आसतु तार झलक देखा आम वेलकम करवा शिवाजी सौम्य वेलकम टू अर्गस न्यूज। केमती अछंती कोरोना रो थर्ड वेव आसी गेलानि आपण फिट तो पूरा भगवान को आशीर्वाद रु बहुत भलो रे अछि जगन्नाथ को आशीर्वाद रु बाबा को आपण केमती अछंती फर्स्ट आमे पूरा फिट अछु आपण को वेलकम करछु। प्रेम छिटा माने विलियन रु हटात किना हीरो नाही नाही एक्चुअली मु एते बेले थिली मुंबई रे लास्ट 3-4 मंथ्स होबो तो मोर डायरेक्टर जी गोल्डी दास माने मो सान भाईटा मत फोन कला कला भाई गोटे गीत अच्छे करू बोली ना मुझे तो नेगेटिव कर रोमांटिक हिरो पारिनी से गुड़ा मो द्वारा हबन ना भाई तुम गीत शुण तापर मत कल कर तापर आम नेक्स्ट डिसीजन नवा कौन करवा कौन ना गीतटा शुणिली मत बहुत मानते भल लगला मन को भी छुईला गीतटा मुझे कहली देखा जाऊ गए रिक्स ना तो सी तो मतलब डाकिला कला मानते हठात उपरे प्रोग्राम होती इनस्टेंट से मतलब फोन कर मुंबई रु आसी मानते चिटिंग रे सीन निहाई एयरपोर्ट रे मानते ना ना मानते सुटिंग से एयरपोर्ट रे करी बहुत डरिकी फास्ट स्टार्टिंग सीन डा माने हमें बाहर छु हीरो हीरोइन शॉट निया होची सेटू तापर हम मुंबई जस्ट लैंड करछु भुवनेश्वर रे सेटू ही शूटिंग चली देखा हिचे रेडी नथिले रेडी माने कोनो भाई आसीबो तो पई सरप्राइज होची मु निजे सरप्राइज हे गेली माने मो पई से सरप्राइज कहितला किंतु मु निजे सरप्राइज हे गेली जाहु माने राती 3टा हे गला काम सुरु सुरु भलो रे काम हे गला केते दिन शूटिंग लागला गोटे डेढ़ दिन माने दुई दिन डेढ़ दिन माने दुई दिन पूरा कंप्लीट दुई दिन रे आपनकर कंप्लीट हे गेला प्रेम छिटाटा। अच्छा दर्शक बंधु आज आम सहित अच्छा शिवाजी सौम्य जदि आपन चाहूंती तांका सहित कथा हबाकू ताले आमको कॉल करंतु आम फोन नंबर होची 8763274894 आउ थोर कहि रखुछु 8763274894 एवं आउ गोटे नंबर रखिदंतु 0674681817 0674681817 आमे देखि छु प्राय आपण जहा मूवी करछन से थरे नेगेटिव कैरेक्टर रे अछि आपण कर मूवी सीरियल भी हो मु प्राय नेगेटिव टा कोन मते माने भल लागे करिया माने आपण निजे बाछंती ना आपण को डायरेक्टर हो कि नै मते चॉइस भी प्लस मते भी जो चरित्र टा मिले सेडा नेगेटिव ही मिले मु जानि पारे नि माने नेगेटिव कैरेक्टर आपण पर फिट आस जंती आखी चेहरा नेगेटिव ही जाउ छी। अच्छा तो मु भाबी नथिली मु गीत टा रे मु एतले माने हीरोइन संग रे फास्ट मोर एतले शॉट अछि मते मो से सान होय जे डायरेक्टर मोर गीत रे से कुछ भाई टिके फीलिंग दरकार टिके रोमांटिक दरकार माने जेहेतु आपण नेगेटिव कैरेक्टर रे से आपण देखिस। अच्छा अच्छा आसिलानी मु माने पूरा नर्वस हेई दिली जीव पिला फर्स्ट टाइम तापर रोमांटिक सीन अछि गीत आउ थरे पूरा कंफ्यूज केमती कोन करबी जाबे भगवान को आशीर्वाद रे काम हेई गला माने बेसी लोक चूज करंती हीरो कॉमेडियन जोंते कि ताली मिले किंतु जतले आपण विलियन करंती कि नेगेटिव करंती बेसी गाली मिले गाली रे गुटे आशीर्वाद थाए। अच्छा जो गाड़ीटा मिले मुझे गाड़ी शुणी मोर गोटे सांग मत फोन करा कहला मो आई कथा हे तो सांगे से आई माँ मोर आज भी मन अच्छे मतलब गाड़ी कर मो सीरीयल देखिकी बाड़िकिया तू एम कहीं हूँ मुझे गाड़ी शुणी से मोपाई आशीर्वाद था मैंने आई माँ फोन कले मतलब कहला मो आई टी कथा हो तो संगे कथा तब आपन बाबू चंती आपन जहां करू चंती पूरा जो कैरेक्टर रही चंती सेटा को पूरा निखळ भाबे निभै छथि मो चरित्रटा बधे तांकु किछि भल लागिला कि कोन मु जानिनी किंसि मते गाली कहीं कला। अच्छा आगु कथा हबे जने कलर अछंती पुरी रु हेलो सर मैडम पुरी रु सोमनाथ विश्वाल कहूथिली। आज्ञा गुड मॉर्निंग। हां गुड मॉर्निंग मैडम। हां आमा सते शिवाजी सौम्य अछंती एक्टर आपन तांसे तो डायरेक्ट कथा हि जानतु।
ସାର୍ ନମସ୍କାର, କେମିତି ଅଛନ୍ତି ଆପଣ? ଭାଇ ଜୟ ଜଗନ୍ନାଥ ଭାଇ, ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆପଣ ସହିତ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଫ୍ୟାମିଲିରେ ଗୋଟେ ପରିବାରରେ ଯେମିତି ସମସ୍ତେ ରହିବା କଥା, ସମସ୍ତେ ଅଛନ୍ତି, ବାପା ମା ଭାଇ ଭଉଣୀ ସମସ୍ତେ। ଭାଇ ଭଉଣୀ ମାନେ ଭାଇଙ୍କ ଭିତରେ ଆପଣ ସାନ ନା ବଡ଼? ମୁଁ ଗୋଟେ ହିଁ ପୁଅ ଘରର, ମୁଁ ସଭା ସାନ, ଆଉ ମୋ ଉପରେ ମୋ ବଡ଼ ଭଉଣୀ ମାନେ ଅଛନ୍ତି। ସୋମନାଥ ବାବୁ କିଛି ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି କି? ଆପଣ ମୁଁ ଜାଣିବାକୁ ଚାହୁଁଛି ପ୍ରେମସୀତା ଫିଲ୍ମର ଗୋଟେ ଡାଇଲଗ ଟେ କୁହନ୍ତୁ। ଆକ୍ଚୁଲି ସେଇଟା ଚଳଚ୍ଚିତ୍ର ନୁହେଁ, ଫିଲ୍ମ ତ ନୁହେଁ, ମୋର ଆଗାମୀ ୱେବ ସିରିଜ ଆସୁଛି, ଆପଣ ଦେଖିପାରିବେ କଞ୍ଚା ଲଙ୍ଗାରେ ଆଜ୍ ଏ ନେଗେଟିଭ ରୋଲ ତା ଧୀରେ ବି। ହଁ ନିହାତି ମୁଁ ଡାଇଲଗ ଦେଇଦେବି। ତାଙ୍କର ପୁରା ଖ୍ୱାଇଶ ଅଛି, ସେ ଯଦି ଫୋନ୍ ବି ରଖିବେନି ମୋତେ ଲାଗୁଛି ଆପଣଙ୍କ ଡାଇଲଗ୍ ନ ଶୁଣିବା ଯାଏ ବୋଧେ। ମୁଁ ଜାଣିଛି ଏ କାମ ପାଇଁ ତୁ ଠିକ୍ ନୁହେଁ, କିନ୍ତୁ ତଥାପି ମୁଁ ତୋତେ ଭରସା କରିକି ଏ କାମ ଦେଇଥିଲି, କିନ୍ତୁ ତୁ କ'ଣ କଲୁ? ନା କାମ ଠିକ୍ସେ କଲୁ, ନା ମୋ ଇଜ୍ଜତ ରଖିଲୁ। ଯଦି ମୋ ଇଜ୍ଜତ ନ ରଖିଛୁ ତାହେଲେ ଠିକ୍ ଅଛି, ସେ ଇଜ୍ଜତରେ ଉପରକୁ ଯାଏ। ଜୟ ଜଗନ୍ନାଥ। ଆଚ୍ଛା, ମାନେ ତଣ୍ଟି ଟିକେ ବସିଯାଇଛି ଥଣ୍ଡା ପାଇଁ, ତଥାପି ଟ୍ରାଏ କରୁଛନ୍ତି? ଆପଣଙ୍କ ପରିବାରରୁ କେହି ଅଭିନୟ କି ଅଭିନେତ୍ରୀ ଅଛନ୍ତି? ପରିବାରରେ କେହି ନାହାନ୍ତି, ମାନେ କେହି ବି ନାହାନ୍ତି, ମୁଁ ହିଁ ଆମ ଘର ଭିତରୁ ଜଣେ। ପ୍ରଥମେ ଆପଣ ଆସିଛନ୍ତି, ମୋତେ ଗୋଟେ ଇଚ୍ଛା ହେଲା, ମୁଁ ଦେଖେ ଯେତେବେଳେ ଟିଭି ବ୍ୟାନର ବା ଗାଡ଼ିରେ ଗଲାବେଳେ, କାଶ ମୋର ଗୋଟେ ଏମିତି ବ୍ୟାନରଟେ ଲାଗନ୍ତା, ମୁଁ ବି ଟିକେ ଖୁସି ହୁଅନ୍ତି, ବା ମୋର ସର୍କଲ୍ରେ ଯେଉଁମାନେ ଅଛନ୍ତି ସେମାନେ ବି ଟିକେ ଖୁସି ହେବେ। ମୁଁ ସେଇ ଜିନିଷଟା ଭାବିକି ଗୋଟେ ଷ୍ଟେପ୍ ଆଗକୁ ନେଲି। ମାନେ ଯେତେବେଳେ ଭାବୁଥିଲେ ବ୍ୟାନର ଲାଗିବ ମୁଁ ଖୁସି ହେବି, ଯେତେବେଳେ ବ୍ୟାନର ଲାଗିଲା ପ୍ରଥମେ କେତେ ଖୁସି ଲାଗିଥିଲା! ସେଇଟା ମୋ ଭିତରର ଖୁସି ମୁଁ ପ୍ରକାଶ ବି କରିପାରିବିନି, ବହୁତ ଖୁସି ହେଇଥିବେ। ମୋ ସାଙ୍ଗ ଗୋଟେ ଫୋନ୍ କରିକି ରବି ଟକିଜରେ କହୁଛି, ଭାଇ ତୋର ପୋଷ୍ଟର ଲାଗିଛି, ମୁଁ ଦେଖିଲି ମୁଁ ବହୁତ ପ୍ରାଉଡ୍ ଫିଲ୍ କଲି। ମାନେ ପରିବାର ସାଙ୍ଗସାଥି ସମସ୍ତଙ୍କର ସପୋର୍ଟ ଅଛି ଆପଣଙ୍କ ପାଇଁ? ମୁଁ ବେଶୀ କହିବି ମୋ ସାଙ୍ଗସାଥିମାନେ ମୋତେ ଫୁଲି ସପୋର୍ଟ, ତାପରେ ମୁଁ ଆସିବି ପରିବାରକୁ, ପରିବାରରେ ମୋତେ। ବାପା ମା ଚାହୁଁଥିବେ ଯେତେବେଳେ ପୁଅ ବଡ଼ ହେଲା ଡକ୍ଟର କି ଇଞ୍ଜିନିୟର କି ଟିଚର କି ବା ଅଲଗା ଆଇଟି ପ୍ରଫେସନରେ କିଏ ଯିବ? ବାପା ସାଧାରଣତଃ ବାପା ମାନେ କାହାର କେମିତି, କିନ୍ତୁ ମୋର ସେତେଟା ମାନେ ଇଚ୍ଛା ନଥିଲେ ବି କିଛି କୁହନ୍ତିନି, କିନ୍ତୁ ବୋଉ ମୋର ଟିକେ ସପୋର୍ଟ କରେ, କିଛି ତ କହିପାରେନି, କିନ୍ତୁ ତୁ ଯାହା କରୁଛୁ କର ଆଗକୁ ଯା। ସେମିତି କି ଇନ୍ସପିରେସନ ଅଛନ୍ତି ଯାହାଙ୍କୁ ଦେଖିକି ଆପଣ ଭାବିଲେ ହଁ ମୁଁ ବି ଅଭିନୟ କରିବି, ମୁଁ ବି ଅଭିନେତା ହେବି? ମୋର ପିଲାବେଳରୁ ମୋର ଇନ୍ସପିରେସନ୍ ଯେ ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଆଉ ହର ପଟ୍ଟନାୟକ, ମୁଁ ତିନି ଜଣଙ୍କୁ ହାର୍ଟଲି ବହୁତ ମାନେ। ମତଲବ ଯେ ହର ପଟ୍ଟନାୟକ ଅଧିକ ଅଧିକ ମାନନ୍ତି, ଯାହାଦ୍ୱାରା ଆପଣ ନେଗେଟିଭ କ୍ୟାରେକ୍ଟର ରେ ପିଲାବେଳୁ ଟିଭି ଓଡ଼ିଆ ଚ୍ୟାନେଲ ଖୋଲି ଦେଲା ମାନେ ମୁଁ ହର ସାର ଆଉ ମିହିର ସାର ମୁଁ ଦେଖିଛି, ଆଉ ମୁନା ଭାଇଙ୍କୁ। ଆଚ୍ଛା, ମୁଁ ସେଇ ଯେଉଁ ଜିନିଷଟା ଦେଖିକି ମୁଁ ତାଙ୍କଠୁ ହିଁ, କି ମୁଁ ଆଜି ବି ଯାହା କିଛି ବି ଅଛି, ମୁଁ ଯଦି କିଛି ବି ଯାହା ବି ଟିକେ ଯେଉଁ 5% ବି କାମ କରେ ମୁଁ ଫଲୋ କରେ, ଟିକେ ପୁରା ନୁହେଁ, ତାଙ୍କ ଭଳିଆ ତ ଆମେ ହେଇପାରିବାନି, ମୁଁ ହେଇପାରିବିନି କେବେ ବି, କିନ୍ତୁ ମୁଁ ତାଙ୍କୁ ବହୁତ ମାନେ, ମାନନ୍ତି ଆଉ ଚେଷ୍ଟା ଜାରି ରଖିଛନ୍ତି, ଚେଷ୍ଟା ସମସ୍ତଙ୍କ ଚେଷ୍ଟା, ଅପ୍ ଟୁ ଆପଣ ଯେପର୍ଯ୍ୟନ୍ତ ବିଛଣାରେ ନ ପଡ଼ୁଛନ୍ତି ସେ ପର୍ଯ୍ୟନ୍ତ ମଣିଷ ଚେଷ୍ଟା କରୁଥିବ, ବର୍ଷ 40 ହଉ 50 ହଉ 60 ହଉ ଷ୍ଟ୍ରଗଲ୍ ରହିବ ଲାଇଫ୍ରେ, ମାନେ ଷ୍ଟ୍ରଗଲ୍ କରିବେ ଆଉ ଆଗକୁ ବଢ଼ିବେ, ଆମର ବି ସେ କାମନା। ଯେତେବେଳେ ଆସିଲେ ଅଭିନୟ କରିବାକୁ କ୍ୟାରେକ୍ଟର, ମାନେ ତା ପୂର୍ବରୁ କିଛି ଟ୍ରେନିଂ ନେଉଥିଲେ, ମାନେ କିଛି ସେମିତି କା ଇଏ ଅଛନ୍ତି ନା ଆସିକି ଡାଇରେକ୍ଟ? ଟ୍ରେନିଂ ମୁଁ ନେଇନି, ମୋର ଯେତେବେଳେ ଫାଷ୍ଟ ମୋତେ ଯେତେବେଳେ ମୋ ସାଙ୍ଗ ପ୍ରଡ୍ୟୁସ୍ କଲା ଶୁଭମ ପାଢ଼ୀ, ଫାଷ୍ଟ ପ୍ରଡ୍ୟୁସ୍ ଯେତେବେଳେ ମୁଭି ତମକୁ ଦେଖିଲା ପରେ, ସେ ମୋତେ ଗୋଟେ ଚାନ୍ସ ଦେଲା, କହିଲା ଭାଇ ତୁ ଗୋଟେ କର ଚରିତ୍ର, ମୋତେ ଇଚ୍ଛା ଅଛି କରିବୁ କହୁଥିଲୁ କର, ମୁଁ ସେଇଟାରେ କରିଥିଲି, ବହୁତ ନର୍ଭସ୍ ହେଇଥିଲି, ସେ ସିନ୍ ବି ଦେଖିଲେ ମୁଁ ନିଜେ ହସିଛି। ଆଚ୍ଛା, ମାନେ ଫାଷ୍ଟ କ୍ୟାମେରା ଆମକୁ ବି କ୍ୟାମେରା ଫେସ୍ କଲେ ନର୍ଭସ୍ ହେବି ବି ଲାଗୁଛି? ଡର ମାନେ କ'ଣ, ମୋ ଆଗରେ ଅଛନ୍ତି ମୁନା ଭାଇ ଆଉ ମିହିର ସାର। ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର ମିହିର ଦାସ ଆପଣଙ୍କ ଫ୍ରଣ୍ଟରେ, ମୁଁ କ'ଣ କହିବି, ଖାଲି ଡାଇଲଗ୍ ଥିଲା ଆଙ୍କୁ ନେଇ ଗାଡ଼ିରେ ବସ, ଏତିକି ସେତିକି। ସେଟା ହେଇଗଲା କି ନାହିଁ? ସେଟା ହେଲା ନା, ଦୁଇ ତିନିଟା ଟେକ୍ ହେଲା, ବହୁତ ଥର କଟ୍ ହେଲା, ହେଲା ପରେ ହେଲା, ଗାଳି ବି ଶୁଣିଲି, ମୁଁ କହିଲି ଏନିୱେ
କାଳିଟା ଶୁଣିଲେ ହିଁ ତ ଶିଖିବି ନା। ସେମାନଙ୍କ ପକ୍ଷରୁ କିଛି ସେମିତି ରିଆକ୍ସନ ଥିଲା ଯେ ନୂଆ ପିଲା ଚଳିବ କରୁଛୁ କରିବ ଧୀରେ ଧୀରେ ହବ କିଛି ନାହିଁ। ଆଚ୍ଛା ଆଉ ମିହିର ସାର୍ ସବୁବେଳେ ମୋତେ ମୋର ଆଜି ବି ମନେ ଅଛି ବାରିପଦା ପିଲା ବାରିପଦା କହିକି କାମ ପାଇବ ଯେ ରହ ମୁଁ ବି ଏବେ ବାରିପଦା କହିବି। ମୁଁ ଯେତିକି ବି ମୋ ଚରି ମାନେ ମୋ କ୍ୟାରିଅର୍ରେ ଯେତେଟା ବି ସିନେମା କରିଛି ପ୍ରତ୍ୟେକଟା ସିନେମାରେ ମୁଁ ତାଙ୍କୁ ପାଇଛି। ଆଚ୍ଛା ଆଉ ତାଙ୍କଠୁ ପ୍ରେରଣା ସିଏ ବି ବହୁତ ମାନେ ବହୁତ କ'ଣ କହିବି ବହୁତ କୋପରେଟ ମାନେ କୁହନ୍ତି ଏଇଟା ଠିକ ସେଇଟା ଭୁଲ। ଆପଣ ଭାବୁଥିଲେ ସେମାନଙ୍କ ସହିତ କାମ କରିବେ ଆଉ ଆପଣ କହୁଛନ୍ତି ଯେଉଁ ଯେଉଁ ମୁଭି ବି କରିଛନ୍ତି ଆପଣଙ୍କ ସହିତ ମିହିର ଦାସ କାମ କରିଛନ୍ତି। ମୁଁ ଲାଷ୍ଟ ଫିଲ୍ମ ମିହିର ସାର୍ଙ୍କ ସାଙ୍ଗରେ ମୋର ଥିଲା ତମେ ମୋ ଶଙ୍ଖା ସିନ୍ଦୁର, ସେଠାରେ ମୁଁ ତାଙ୍କ ପୁଅ ଚରିତ୍ର କରିଥିଲି ପୁରା ନେଗେଟିଭ ଗୋଟେ ସାଇକୋ ନେଗେଟିଭ। ଆଚ୍ଛା ଭଲ ରେସ୍ପଣ୍ଡ ଆସିଥିଲା। ଭୁଲ ଭାଲ କଲେ କାଳି ଶୁଣନ୍ତି ଦିଅନ୍ତି ମିହିର ଦାସ ନାଇଁ ତୁ ଆଉ କେତେଟା କଲେ କାମ କଲେ ଜାଣିବୁ ଏଇଠି ଏଇଟା କ୍ୟାମେରା ଏଇଠି ଛିଡ଼ା ହବ। ଆଚ୍ଛା ଏଇଠୁ ଲାଇଟ୍ ଏଇଠୁ ନେଇ ମୋତେ କୁହନ୍ତି ମାନେ ଏଇଟା ମୁଁ ନିଜେ ଅଙ୍ଗେ ନିଭେଇଛି ତାଙ୍କ ମୁହଁରୁ ଶୁଣିଛି ଭଲ ପାଆନ୍ତି ସିଏ ସମସ୍ତଙ୍କୁ ମୋତେ ବୋଲି ନୁହେଁ। ମାନେ ଫିଲ୍ମ କରୁଥିଲେ ତାପରେ ଆପଣ କାଳି ଯାଇ ହଁ ସେ ମୁଭି ଦୁଇ ତିନିଟା ଥିଲେ ମୁଭି ସରିଲା ତାପରେ କାଳି ଯାଇ ସିରିଏଲ୍ରେ ମୋତେ ତରଙ୍ଗ ଚ୍ୟାନେଲ୍ରେ ଆସିଲା କି ମାନେ କୋଉଟା ବେଶୀ ସାଟିସ୍ଫ୍ୟାକ୍ସନ ଲାଗେ ଆପଣଙ୍କୁ ଆପଣ ମୁଭି କରୁଛନ୍ତି ସିରିଏଲ୍ ବି କରୁଛନ୍ତି ଧାରାବାହିକ ଦୁଇଟା ଯାକ ସାଟିସ୍ଫ୍ୟାକ୍ସନ ଏଥିପାଇଁ ଲାଗେ କାହିଁକିନା ମୁଁ ମୋ ଚରିତ୍ରଟାକୁ ଦେଖିବା ପାଇଁ ଚାହୁଁଛି ମୋତେ ଆଗକୁ ଯିବାର ଅଛି ସିନେମା ବି ମୋ ପାଇଁ ଭଲ ସିରିଏଲ୍ ବି ମୋ ପାଇଁ ଭଲ। ସିରିଏଲ୍ରେ କ'ଣ ଆପଣଙ୍କୁ ଶିଖିବା ପାଇଁ ବହୁତ ମାନେ କଷ୍ଟ ଥିଲେ ବି କିନ୍ତୁ ଆପଣ କରିପାରିବେ। ସିନେମାରେ କ'ଣ ଆମେ ଡାଇଲଗ୍ ଦେଲୁ ତାପରେ ଡବିଂରେ ଗଲୁ କିନ୍ତୁ ସିରିଏଲ୍ରେ ଆପଣଙ୍କୁ ଇନ୍ଷ୍ଟାଣ୍ଟ ଡାଇଲଗ୍ ଦେବା ପାଇଁ ପଡ଼ିବ। ମାନେ ଫିଲ୍ମ ଯେଉଁମାନେ କି ଦେଖିବା ପାଇଁ ଯାଆନ୍ତି ଗୋଟେ ଥିଏଟରରେ ଗଲେ ଦେଖିକି ପଳେଇ ଆସିଲେ କିନ୍ତୁ ସିରିଏଲ୍ ଆପଣ ପ୍ରତିଦିନ ରେଗୁଲାର ଦେଖିବେ ଗୋଟେ ଚେହେରା ଲୋକ ଦେଖିଲେ ନାହିଁ ଏଇ ପର୍ଟିକୁଲାର ଏଇ ପିଲାଟା ଆସୁଛି ଖୁସି ଅଧିକ କେଉଁଥିରେ ଲାଗେ ଖୁସି ସିନେମାରେ ବି ଲାଗେ କାହିଁକିନା ଫାଷ୍ଟ ସିନେମା ଯେତେବେଳେ ମୋର ଓନ୍ଲି ପେୟାର ମୁଁ ଯାଇଥିଲି ପ୍ରିମିୟରରେ ମୁଁ ଭୁଲିବିନି କେବେ ମୋତେ ଗଲି ମୋତେ କିଏ ଗୋଟେ ଆସିଛି କିନ୍ତୁ ସେକେଣ୍ଡ ହାଫ୍ ପରେ ଯେତେବେଳେ ମୋ ସିନ୍ ଆସିଲା ତାପରେ ମୁଁ ଯେତେବେଳେ ଆସିଲି ଫିଲ୍ମ ସରିଲା ପରେ ଘରକୁ ତ ମୋତେ ମାନେ ସେଇ ସିଡ଼ି ପାଖରୁ ଗାଡ଼ି ପାଖକୁ ଆସିବା ପାଇଁ ବହୁତ ଭିଡ଼ରେ ମୁଁ ସେଲ୍ଫି ଆଉ ସେ ଯେଉଁ ଭଲ ପାଇବାଟା ମୁଁ କେବେ ଭୁଲିବିନି ସେଇଟା। ଆଚ୍ଛା ମାନେ ଜଣେ ସାଧାରଣ ଲୋକ ଥିଲେ ଆପଣ ତାପରେ ପୁରା ଏକଦମ ଷ୍ଟାର ନାଇଁ ଷ୍ଟାର ନୁହେଁ ଆପଣ ଯାଉ ଯାଉ ଲୋକ ଆପଣଙ୍କୁ ମାନେ ଆପଣଙ୍କ ସହିତ ସେଲ୍ଫି ନେଉଛନ୍ତି ଇଏ କରୁଛନ୍ତି ଯେତେବେଳେ ସେଇ ପର୍ଟିକୁଲାର ସେ ସିନେମା ହଲ୍ରେ ସେଇଦିନ ହିଁ ହେଇଥିଲା ଏଇ ଇନ୍ସିଡେଣ୍ଟଟା ଆଉ ଗୋଟେ ହେଇଥିଲା ପାରାଳାଖେମୁଣ୍ଡରେ ସୁଟିଂରେ ଯାଇଥିଲି ସେଠି ବି ହେଇଥିଲା ମୋ ଜୀବନର ମୁଁ ପ୍ରଥମ ଅଟୋଗ୍ରାଫ ସେଠି ଦେଇଥିଲି କଲେଜର ପୁଅ ଝିଅ ସବୁ ଆସିଥିଲେ ଭାଇ ମୋତେ ଗୋଟେ ଅଟୋଗ୍ରାଫ ଦିଅନ୍ତୁ ମୁଁ ଭାବିଲି କ'ଣ ଲେଖିବି ଆଗ ଆଚ୍ଛା ଫାଷ୍ଟ ଭାବିଲି କ'ଣ ଲେଖିବି କିନ୍ତୁ ଯାହା ହଉ ଧୀରେ ଧୀରେ ଆପଣଙ୍କ ଗାଡ଼ି ଆଗକୁ ଆଗକୁ ବଢି ଚାଲିଛି ନାହିଁ ଯେବେ ମାନେ ଏବେ ଏଇଠି ରହୁଛନ୍ତି ଆପଣ ଗୋଟାଏ ଫିଲ୍ମ କଲେଣି ତା ସହିତ ବି ସିରିଏଲ୍ କରୁଛନ୍ତି ଯେତେବେଳେ ଗାଁକୁ ଯାଆନ୍ତି ଗାଁ ଲୋକଙ୍କର ରିଆକ୍ସନ କେମିତି ଥାଏ ପ୍ରଥମେ ମାନେ ଘର ହେଉଛି ମୋର ବାରିପଦା କଳାର ସହର ନାହିଁ କି ଆଜ୍ଞା ସେଠି ଗଲେ ମୁଁ ଖାଲି ମୋ ସାଙ୍ଗମାନଙ୍କଠୁ ଗାଳି ଶୁଣେ ମାନେ ନେଗେଟିଭ କ୍ୟାରେକ୍ଟର ତ ରୁହେନି ଆଜି ଏଇ ସାଙ୍ଗ ଘରେ ଶୋଇଲି ତ କାଲି ସେ ସାଙ୍ଗ ଘରେ ମାନେ ସମସ୍ତଙ୍କ ମୋର ସାଙ୍ଗସାଥୀ ହେଉଛନ୍ତି ମୁଖ୍ୟ। ଆଚ୍ଛା ମାନେ ଘରେ ଡର ନାହିଁ ତ ଏବେ ଯେ ବାପା ଗାଳି କରିବେ ଯେ କାହିଁକି ନା ଜାଣିଛନ୍ତି ଆସିଲା ମାନେ ତାଙ୍କ ପାଖରେ ରହିବ ଆଚ୍ଛା କେହି କିଛି କୁହନ୍ତିନି ଆଚ୍ଛା ସାଙ୍ଗମାନେ ବି ଜାଣିଛନ୍ତି ଆସିଲା ମାନେ ମୁଁ ତାଙ୍କୁ ହିଁ ଖୋଜେ କେଉଁ ଛଅ ମାସ ଆଠ ମାସ ଥରେ ବର୍ଷକୁ ଥରେ ଯାଏ ସେଇଟା ଗୋଟେ ଖୁସି ଥାଏ ମୁଁ ଯେଉଁ ଟୁ ଡେଜ୍ ରୁହେ ତାଙ୍କୁ ମାନଙ୍କୁ ହିଁ ସମୟ ଦିଏ। ଆଉ ଜଣେ କଲର୍ ଅଛନ୍ତି ଆମ ସହିତ କଥା ହେଇଯିବା ହ୍ୟାଲୋ ହ୍ୟାଲୋ ହଁ ଜ୍ଞାନବାବୁ ଶୁଣିପାରୁଛନ୍ତି ଆମକୁ ଆପଣ ହ୍ୟାଲୋ ହ୍ୟାଲୋ ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଶୁଣିପାରୁଛନ୍ତି ଆପଣ ହ୍ୟାଲୋ ହ୍ୟାଲୋ ଆଜ୍ଞା ଜ୍ଞାନବାବୁ ଆପଣ ଶୁଣିପାରୁଛନ୍ତି କି ଆଜ୍ଞା ଆମ ସହିତ ଶିବାଜୀ ସୌମ୍ୟ ଅଛନ୍ତି କଥା ହେଇଯାଆନ୍ତୁ ତାଙ୍କ ସହିତ ହ୍ୟାଲୋ ହ୍ୟାଲୋ ଆଜ୍ଞା ଜ୍ଞାନବାବୁ ନମସ୍କାର ଜୟ ଜଗନ୍ନାଥ କୁହନ୍ତୁ ଆକ୍ଚୁଆଲି ଟିଭିର ଭଲ୍ୟୁମ୍ଟା ଆପଣ କମ୍ କରିଦିଅନ୍ତୁ ଯାହାଦ୍ୱାରା କି ଆପଣ ଆପଣଙ୍କ ଅଡ଼ିଓ ବି ଆମକୁ ଶୁଣାଯିବ ଆମେ ବି ଆପଣଙ୍କୁ ଠିକ୍ସେ ଶୁଣିପାରିବୁ ବହୁତ ଭଲ ଅଛି ଆପଣ କେମିତି ଅଛନ୍ତି କୁହନ୍ତୁ ଫୋନ୍ଟି କଟିଯାଇଛି ଦର୍ଶକ ବନ୍ଧୁ ଆପଣ ଯେତେବେଳେ ଆମକୁ କଲ୍ କରୁଛନ୍ତି ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଯାହାଦ୍ୱାରା କି ଆପଣ ଆମ ସହିତ ଠିକ୍ସେ କଥା ହେଇପାରିବେ। ଆମେ ଯେମିତି ଆଗକୁ ଆଲୋଚନା କରୁଥିଲେ ଯେଉଁମାନେ ଆସୁଛନ୍ତି ନୂଆ ନୂଆ କରିକି ଅଲିଉଡ଼ କି ବଲିଉଡ଼ରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରଥମେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ନାଇଁ ଏବେ ତ ମୁଁ ଯାହା ଦେଖୁଛି ଲାଷ୍ଟ ଏଇ ଟୁ ଥ୍ରୀ ଇୟର୍ସ ହବ ଗୁଡ଼ାଏ ନୂଆ ପିଲା ଆସିଲେଣି
କାମ କରି ଚାଲିଛନ୍ତି, କିଏ ଷ୍ଟାର ଉଠିଗଲାଣି ତ କିଏ ପୁରା ଡାଉନ୍ ହେଇଗଲାଣି, କିଏ ମଝାମଝିରେ ରହିଯାଇଛି, ଗୁଡ଼ାଏ ନୂଆ ପିଲା ଆସିଲାଣି। ଆଉ ସେଥିପାଇଁ ଆଉ ଆପଣ ବାଛି ପାରିବେନି ଯେ କେଉଁ ପିଲାକୁ ନେବେ, କ'ଣ ନେଇକି କାମ କରିବେ। ମାନେ ସମସ୍ତେ ଟ୍ୟାଲେଣ୍ଟେଡ୍, ଇଚ୍ ଆଣ୍ଡ ଏଭ୍ରି ପର୍ସନ। ଆପଣ ସମସ୍ତେ ପରିଶ୍ରମ କରୁଛନ୍ତି, କିଏ ପରିଶ୍ରମ କରିକି ପାଉଛି, କିଏ କିଏ ତା ଲକ୍ରେ ପାଇଯାଉଛି, କିଏ ବିନା ପରିଶ୍ରମରେ ଘରେ ବସିକି ପାଇଯାଉଛି, ଯେ ଯାହା ଯାହାର ଯିଏ ଭାଗ୍ୟ ନେଇକି ଆଗକୁ ବଢ଼ୁଛନ୍ତି। ବହୁତ ବଢ଼ିଆ ଆଲୋଚନା କରିବା। ଆଉ ଜଣେ କଲର୍ ଅଛନ୍ତି, ଦେବଗଡ଼ରୁ କଲ୍ କରିଛନ୍ତି। ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛନ୍ତି ଆପଣ? ହ୍ୟାଲୋ, ଜଣେ ଲେଡିଜ୍, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ। ହ୍ୟାଲୋ, ତୁମେ ମୋର ଦିନ ତୁମେ ମୋର ରାତି, ତୁମେ ମୋର ଏମିତି ହୃଦୟରେ ସାଥି, ତୁମ କଥା ଖାଲି ଭାବି ପାଇଯାଏ ରାତି, ସକାଳୁ ଆସିଲେ ଆଣିଛି କେତେ ନୂଆ ନୂଆ ସ୍ମୃତି, ସ୍ମୃତି ତୁମେ ମୋର ଅଭୁଲା ରାତିର ସାଥି, ଅଭୁଲା ରାତିର ସାଥି। ଗୁଡ୍ ମର୍ଣ୍ଣିଂ ମ୍ୟାମ, ଭେରି ଗୁଡ୍ ମର୍ଣ୍ଣିଂ। ଜାଣିପାରୁଛନ୍ତି କି ନାହିଁ, ଦେବଗଡ଼ରୁ କଲ୍ କରିଛନ୍ତି ମ୍ୟାଡ଼ାମ, ଆପଣଙ୍କର ଚିହ୍ନା ଲାଗୁଛନ୍ତି ମୋତେ ବୋଧେ। ମୁଁ ଦେବଗଡ଼ରେ ତ, ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ ମ୍ୟାଡ଼ାମ। ହଁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ? ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ଆପଣଙ୍କ କବିତା ମୋତେ ବହୁତ ଭଲ ଲାଗିଲା, ଧନ୍ୟବାଦ। ମତେ ଲାଗୁଛି ଆମ ଷ୍ଟାର୍ଟ ଟକ୍ ବୋଧେ ସେ ଆହୁରି ଫ୍ରେଶ୍ କରିଦେଲେ କବିତା କହିକି। ହଁ, ମୋତେ ସେ ଲାଗିଲା। ଆପଣଙ୍କ ଆପଣଙ୍କର କିଛି ଇଚ୍ଛା ଅଛି କି ମ୍ୟାଡ଼ାମ ସୌମ୍ୟଙ୍କ ଠାରୁ? ଆକ୍ଚୁଆଲି ମୁଁ ତାଙ୍କ ଯୋଉ କ୍ୟାରିୟର କରୁଛନ୍ତି, ସେ କ୍ୟାରିୟରରେ ମାନେ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲେ, ତ ସେଥିରୁ କିଛି ଗୋଟେ ଡାଇଲଗ୍ କୁହନ୍ତୁ। ଡାଇଲଗ୍ ଟିକେ ତାଙ୍କର ଥୋଡ଼ି ଇନଫେକ୍ସନ୍ ଅଛି, ତଥାପି ଯେହେତୁ ମ୍ୟାଡ଼ାମ ଗୋଟେ କବିତା ଆପଣଙ୍କ ପାଇଁ କହିଛନ୍ତି। ନାଇଁ ମ୍ୟାଡ଼ାମ, କବିତା କହିଛନ୍ତି ମାନେ ନିହାତି ମୁଁ ଗୀତଟେ ଗାଇଦେବି। ଠିକ୍ ଅଛି, ଗୀତ ଗୀତ ଗୋଟେ ଠିକ୍ ଅଛି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କହେ। ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତାରଣା କିଏ, ସରି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ। ସରି, ମାନେ ଠିକ୍ ଅଛି, ବାଥରୁମ୍ ସିଙ୍ଗର ଆମେ ଭାବିପାରିବା। ହଁ, ଆଚ୍ଛା, ଲିପ୍ସିଂ କରୁଥିବେ ନା ଯେତେବେଳେ ଆପଣଙ୍କର ଏବେ ପ୍ରେମ ଛିଟାର, ସେଇଥିରୁ ଟିକେ ଗୋଟେ ପଦ ହେଇଯାଉ ନହେଲେ। ତୋ ପ୍ରେମର ଛିଟାରେ ଭିଜୁଛି ମୁଁ, ଆ ଗୀତଟା ମାନେ ମୁଁ ଯେତେବେଳେ ଶୁଣେ ମୁଁ ବହୁତ ଫିଲ୍ ନେଇଯାଏ। ମାନେ ମୋ କ୍ୟାରିୟର ଏଇଟା ହେଉଛି ଫାର୍ଷ୍ଟ ଗୀତ ଯେଉଁଟାକି ଟିକେ ଡିଫରେଣ୍ଟ ହେଇଛି, ପୁରୀରେ ସୁଟିଂ ପୁରା ମନ୍ଦିର ପାଖରେ, ସମ୍ପୂର୍ଣ୍ଣ ଭାବେ ଟିକେ ଅଲଗା ଅଛି। ଏଇଟା ବାହାରେ ସୁଟିଂ ହେଇଛି ନା ସବୁ ଓଡ଼ିଶାରେ? ସବୁ ଓଡ଼ିଶାରେ ସୁଟିଂ ହେଇଛି। ଆପଣ ଆଉଟ୍ ଅଫ୍ ଷ୍ଟେଟ୍ କେବେ ସୁଟିଂରେ ଯାଇଛନ୍ତି? ଆଉଟ୍ ଅଫ୍ ଷ୍ଟେଟ୍ ବହୁତ ଥର ଯାଇଛି, ବାଙ୍ଗାଲୋର ଯାଇଛି, ରାଜସ୍ଥାନ ଯାଇଛି ବାହାରକୁ ସୁଟିଂରେ। ଆଚ୍ଛା, ସେ ଏକ୍ସପିରିଏନ୍ସ ତ ଆମେ ନେବୁ। ଆଉ ଜଣେ କଲର୍ ଅଛନ୍ତି ନୂଆଦିଲ୍ଲୀରୁ, ଅନୁପ କଲ୍ କରିଛନ୍ତି। ହ୍ୟାଲୋ। ହଁ ସାର୍, ନମସ୍କାର। ନମସ୍ତେ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ଆପଣ କଥା ହେଇଯାଆନ୍ତୁ ସୌମ୍ୟଙ୍କ ସହିତ। ଜି ସାର୍ ନମସ୍କାର, ମୁଁ ଦିଲ୍ଲୀ ସେ ବୋଲ ରହା ହୁଁ ସାର୍। ଜି ଭୟା ନମସ୍ତେ। ହଁ, ମୁଝେ ଆପକା ପ୍ରୋଗ୍ରାମ ବହୁତ ଅଚ୍ଛା ଲଗତା ହୈ, ଆପକେ ଜୋ ଭି ସଙ୍ଗସ୍ ହୈ ମୁଝେ ବହୁତ ଅଚ୍ଛେ ଲଗତେ ହୈ ଔର ବହୁତ ଲାଇକ କରତା ହୁଁ। ଥ୍ୟାଙ୍କ ୟୁ ସୋ ମଚ। ହଁ, ଐସେ ହି ବହୁତ ଅଚ୍ଛା ସେ ରହିଏ, ଭଗବାନ ଆପକୁ ବହୁତ ଆଶୀର୍ବାଦ ଦେ ଔର ବହୁତ ହି ଆଗେ ବଢ଼ତେ ରହେ ସାର୍ ଆପ। ଜି ଜି ଜି, ଆପକା ଆଶୀର୍ବାଦ ଚାହିଏ। ଦିଲ୍ଲୀରୁ କଲ୍ କରିଛନ୍ତି, ଆପଣଙ୍କର ମାନେ ଗୀତ ତାଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଖୁସି ଆପଣଙ୍କୁ ଲାଗୁଥିବ। ଭଗବାନଙ୍କର ବ୍ଲେସିଂ ସବୁ ନାଇଁକି? ଆପଣ ଯେମିତି କହିଲେ ଆପଣଙ୍କ ଲାଇଫ୍ରେ ସେମିତି କିଛି ଷ୍ଟ୍ରଗଲ୍ ଅଛି, ଯେତେବେଳେ ଆପଣ ଆସିଛନ୍ତି ଭୁବନେଶ୍ୱର ଆସୁଛନ୍ତି କି ନୂଆ ନୂଆ କରି ଅଭିନୟ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି? ମୁଁ ଆଉ ଟିକେ ଆଗରୁ କହିଲି ମ୍ୟାଡ଼ାମ ଆପଣଙ୍କୁ, ଯେ ଷ୍ଟ୍ରଗଲ୍ ଯେଉଁ ଜିନିଷଟା, ସେଇଟା ମଣିଷ ଯେପର୍ଯ୍ୟନ୍ତ ବିଛଣାରେ ନ ପଡ଼ୁଛି ସେ ପର୍ଯ୍ୟନ୍ତ ସେ କରିବ। ଷ୍ଟ୍ରଗଲ୍ ମୁଁ ମାନେ ଏଣ୍ଡ ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିବି, ମୁଁ ବୋଲି ନୁହେଁ ପ୍ରତ୍ୟେକଟା ମଣିଷ। ତାହେଲେ ପ୍ରତ୍ୟେକଟି ମଣିଷ ସଂଘର୍ଷ କରିବ, ସଫଳତା ହିଁ ପାଇବ, ଆପଣ ସେଇଟା ହିଁ କହୁଛନ୍ତି? ସଂଘର୍ଷ ସଂଘର୍ଷ ଜାରି ରହିବ। ଆମେ ଆଗକୁ ସୌମ୍ୟଙ୍କ ସହିତ କଥା ହେବା, ଏବେ ସମୟ ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ଆମ ସହିତ ଅଛନ୍ତି ଶିବାଜୀ ସୌମ୍ୟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶିବାଜୀ ସୌମ୍ୟ,
ନାଁଟା ପତେ ମତେ ଲାଗୁଛି ସୌମ୍ୟ ରଞ୍ଜନ ଥିଲା ଏବେ ଆଉ ନାଁଟା ଚେଞ୍ଜ ହେଇଯାଇଛି। ମୋ ନାଁଟା ଆକ୍ଚୁଆଲି ହଉଛି ଏଇ ଯେଉଁ ଶିବାଜୀ ଜିନିଷଟା ଏ ଶିବାଜୀଟା ମୋ ଜେଜେ ମୋ ନାଁଟା ଦେଇଥିଲେ ପିଲାବେଳେ। ତ ଜେଜେ ତ ଆଉ ନାହାନ୍ତି, ତ ମୁଁ ଏମିତି ବସିଥିଲି ଥରେ ଦୁଇ ଚାରି ବର୍ଷ ତଳ କଥାକୁ, ଯେତେବେଳେ ନାଁଟା ଚେଞ୍ଜ କଲି ସୋସିଆଲ ମିଡ଼ିଆରେ, ଯେ ତିନି ଲାଷ୍ଟ 3-4 ଇୟର୍ସ ହବ, ମୁଁ କହିଲି ମୋ ଜେଜେଙ୍କ ନାଁଟା ଦେବି। ଜେଜେ ହିଁ ଶିବାଜୀ ମୋତେ ଡାକନ୍ତି, ମୁଁ କରିଦେଲି ନାଁଟା ଚେଞ୍ଜ ଶିବାଜୀ ସୌମ୍ୟ। ଭଲ ଲାଗୁଛି ନାଁଟା ଶିବାଜୀ ସୌମ୍ୟ। ହଁ, ଶିବାଜୀ ମୋ ଜେଜେ ଦେଇଥିଲେ ଡାକୁଥିଲେ ପିଲାବେଳେ, ସୌମ୍ୟ ମୋ ସାଙ୍ଗସାଥି ଘର ମେମ୍ବର। ଆଉ ଜଣେ କଲର୍ ଅଛନ୍ତି, କଥା ହେଇଯିବା, ନୂଆପଡ଼ାରୁ କଲ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଆପଣ ଶୁଣି ପାରୁଛନ୍ତି? ଗୁଡ୍ ମର୍ଣ୍ଣିଂ, ଶିବାଜୀ ତୁମ ସାଙ୍ଗରେ କଥା ହେବ? ହଁ ନିହାତି, ଆପଣ କଥା ହେଇ ଯାଆନ୍ତୁ। ଆଜ୍ଞା ଆଜ୍ଞା, ହ୍ୟାଲୋ ଶିବୁନ। ଆଜ୍ଞା ଭାଇ ପ୍ରଣାମ। ହଁ ହଁ ହଁ, ଟ୍ରାକରେ ଠିକ ଚାଲିଛି କ୍ୟାରିୟର? ଆମକୁ ତ ବିବାହ କଥା କୁହ, ବିବାହ ପାଇଁ ତମ ଯୋଜନା କ'ଣ? ତୁମେ ଏଠି ସମସ୍ତେ ଆଗରେ କୁହ, ଆମେ ବି ଶୁଣିବୁ, ଦର୍ଶକମାନେ ଶୁଣିବେ, ଘର ଲୋକ ଶୁଣିବେ, କୁହ। ଆମେ ବହୁତ ଉତ୍ସୁକ ଅଛୁ ତମ ବିବାହ ପାଇଁ। ହଁ ବଢିଆ କ୍ୱେଶ୍ଚନ ପଚାରିଲେ। ଆଗକୁ କ'ଣ ପ୍ଲାନିଂ? ହଁ ଆପଣ ଦେଖିଛନ୍ତି କେଉଁଠି କ୍ୟାରିୟର? ବଢିଆ ଟ୍ରାକ୍ ଚାଲିଛି, ଅଲ୍ ଦ ବେଷ୍ଟ, ବଢିଆ ଗୀତ ହେଇଛି, ଫେମସିଟା ବହୁତ ବଢିଆ ହେଇଛି। ଆଉ ତମ ଟ୍ରାକ୍ ଚେଞ୍ଜ କରିକି ନେଗେଟିଭରୁ ହିରୋକୁ ଆସ, ବହୁତ ବଢିଆ ହେଇଛି, ସବୁ ବେଷ୍ଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ବାହାଘର କଥା ପଚାରିଲେ ମୋ ହାତରେ କିଛି ନାହିଁ, ଯେତେବେଳେ ଉପରୁ ସିଗ୍ନାଲ ଆସିବ ସେତେବେଳେ ହେଇଯିବ, ସେତେ ଦିନ ପର୍ଯ୍ୟନ୍ତ ମୋତେ ଜଗିବାକୁ ପଡ଼ିବ, ଆପଣମାନଙ୍କୁ ବି ଅପେକ୍ଷା କରିବା ପାଇଁ ପଡ଼ିବ। ମାନେ ଗୁଡ଼ାଏ କଲ୍ ଆପଣଙ୍କର ଆସୁଛି, ପୁରୀ, ଦେବଗଡ଼, ନୂଆପଡ଼ା, ଭୁବନେଶ୍ୱର, ତାହେଲେ ଆପଣ କେମିତି କହୁଛନ୍ତି ଆପଣ ଷ୍ଟାର ନୁହଁନ୍ତି? ଆପଣ ତ ଷ୍ଟାର, ମାନେ ଆପଣ କହିପାରିବେନି, ଲୋକମାନେ କହିବେନି କି ମୁଁ ଷ୍ଟାର ନୁହେଁ, ଷ୍ଟାର ସିଏ। ଆଚ୍ଛା, ସିଏ ହିଁ ଆପଣଙ୍କ ଷ୍ଟାର କରିଦେଇଛି? ଷ୍ଟାର ତ ନୁହେଁ, ମୁଁ ଏବେ ବି କହୁଛି ମୁଁ ସେଇ ନର୍ମାଲ, ମୁଁ ଗୋଟେ କୋରୋନା ଟାଇମ୍ରେ କିଛି ଇଫେକ୍ଟ କରିନଥିଲା ଆପଣଙ୍କୁ, ପ୍ରଭାବିତ ହୋଇନାହାନ୍ତି ଫିଲ୍ମ ନେଇକି ନେଇକି? କାରଣ ଗୁଡ଼ାଏ ତ ବନ୍ଦ ହେଇଗଲା, ସବୁ ବର୍ଷେ ଦେଢ଼ ବର୍ଷ ମୋତେ ଘରେ ବସିବା ପାଇଁ ପଡ଼ିଲା। ଆପଣ ବାରିପଦାରେ ଥିଲେ? ନାଇଁ, ମୁଁ ଏଇଠି ଥିଲି ଭୁବନେଶ୍ୱରରେ, ମୁଁ ଏଇଠି ଥିଲି। ଦେଢ଼ ବର୍ଷ ମୋତେ ଘରେ ବସିବା ପାଇଁ ପଡ଼ିଲା, ମନ ସ୍ଥିର କରିକି ଜଗିଲି, ପେସେନ୍ସ, ଧୈର୍ଯ୍ୟ, ଧୈର୍ଯ୍ୟ ଯେଉଁଠି ଅଛି ଆପଣ ସେଇ ଜାଗାରେ ନିହାତି, ଅଣ୍ଟା ମୋର ନୁଇନି, ମେରୁଦଣ୍ଡ ମୁଁ ସିଧା ରଖିଛି, ଆଜି ଯାଏଁ ମୁଁ ସିଧା ରହିବ। ସିଧା ରଖିଛନ୍ତି ମେରୁଦଣ୍ଡ, ଷ୍ଟ୍ରଗଲ୍ କରୁଛନ୍ତି, ଆଗକୁ ସଫଳତା ନିଶ୍ଚିତ ପାଇଛନ୍ତି। ମୁଁ ଆଗକୁ ଯିବି, ମୋତେ ବହୁତ କଷ୍ଟ କରିବାର ଅଛି, ଏଇଟା ହେଉଛି କିଛି ନାହିଁ, ମୋତେ ଆଗକୁ ଯେଉଁ ସଂଘର୍ଷ କରିବାର ଅଛି ସେ ସଂଘର୍ଷ ମୁଁ ନିଜେ ହିଁ କରିବି। ଆଉ ଜଣେ କଲର୍ ଅଛନ୍ତି, କୋଲକାତାରୁ ଫୋନ୍ କରିଛନ୍ତି, ଷ୍ଟାଲିନ। ଷ୍ଟାଲିନ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ, କଥା ହେଇଯାଆନ୍ତୁ, ସୌମ୍ୟ ଅଛନ୍ତି ଆମ ସହିତ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର ଭାଇ, ଆପଣ ବହୁତ ବହୁତ ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍ତି, ଆପଣ ଜଗନ୍ନାଥ ଆହୁରି ଆଗକୁ ଭଲ କରନ୍ତୁ, ସୁନ୍ଦର ଅଭିନୟ ଆହୁରି କରନ୍ତୁ। ଆଜ୍ଞା ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ ଭାଇ। ଆଲୋଚନା କରିବା ଆମେ, ଯେମିତି ଜଣଙ୍କର ଡ୍ରିମ୍ ଥାଏ ମୋର ଏଇ ଅଭିନେତା କି ଅଭିନେତ୍ରୀଙ୍କ ସହିତ ମୁଁ ଫିଲ୍ମ କରିବି, ଆପଣଙ୍କର ସେମିତି କିଛି ନାହିଁ ଯେ ମୁଁ ଏଇ ଅଭିନେତ୍ରୀଙ୍କ ସହିତ ଫିଲ୍ମ କଲେ ହଁ ମୋର ଆଶା ପୂରଣ ହେଇଗଲା? ମୁଁ ଭାବିଥିଲି ଦିନେ, ଆଉ ସେମିତି ଅଭିନେତ୍ରୀ ମୁଁ ଭାବିଥିଲି ନା, ମୋ ଫାର୍ଷ୍ଟ ଫିଲ୍ମରେ ମୁଁ ଦୁଇ ଜଣଙ୍କୁ ପାଇଯାଇଛି। ଆଚ୍ଛା, ଅଭିନେତ୍ରୀ କେବଳ ହର ସାରଙ୍କୁ, ଅଭିନେତ୍ରୀ ମୋର ବହୁତ ଇଚ୍ଛା ଥିଲା, ରଚନା ମ୍ୟାଡ଼ାମ। ଆଚ୍ଛା, ଦେଖାଯାଉ, ସୁଯୋଗ ଯଦି କେବେ ଭବିଷ୍ୟତରେ ମିଳିଲା ନିହାତି କରିବି, କାହିଁକିନା ମୁଁ ପିଲାବେଳୁ ତାଙ୍କୁ ଦେଖିକି ମୁଁ ବଢ଼ିଛି, ଅଛି ଗୋଟେ ଇଚ୍ଛା, ବହୁତ ଭଲ ଲାଗେ ମୁନା ଭାଇ ଆଉ ରଚନା ତାଙ୍କର ଯେଉଁ ଯୋଡ଼ି, ମାନେ ମୁନା ଭାଇ ଆଉ ରଚନା ବାନାର୍ଜୀଙ୍କ ଯୋଡ଼ି, ତାପରେ ସୌମ୍ୟ ରଚନା ଆପଣ ଯେତେବେଳେ ଅଭିନୟ କରିବେ, ନାଇଁ ନାଇଁ ଅଭିନୟ ମାନେ କ'ଣ ଗୋଟେ ଚରିତ୍ର ମୁଁ ନିଭେଇବି ସେଠି, ଏମିତି ନାହିଁ ଯେ ମୁଁ ଗୋଟେ ହିରୋ ହେଇଯିବି, ହଁ ଗୋଟେ ଚରିତ୍ର କାମ କରିବାକୁ ଆପଣ ମୋର ଇଚ୍ଛା। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍, ସମୟ ତ ହେଇଗଲାଣି, ଯେଉଁମାନେ ଏବେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର? ମେସେଜ ରହିବ ନିଜର ଡେଡିକେସନ୍, ପଞ୍ଚୁଆଲ କେତେ ହେଇପାରିବେ, ଆଉ ନିଜ କାମଟାକୁ ଗୋଟେ ମାନେ ନିର୍ମଳ ଭାବରେ କରିବାର ଅଛି, ଯେକୌଣସି କାର୍ଯ୍ୟ ହଉ, ତାହେଲେ ଆମର ସୁଟିଂ ହଉ ବା କାମ ଅଲଗା କିଛି ବି କାମ ହଉ, ଯେକୌଣସି ଯୁବପିଢ଼ି ନୂଆ ବି ଅଛନ୍ତି, ସମସ୍ତଙ୍କୁ ଏଇ ଜିନିଷଟା ବଡ଼ ହୁଅନ୍ତୁ ବା ସାନ ମୋର କରିବାର ଅଛି କାମ। ତାହେଲେ ମାନେ ଏବେ ସମୟ ଆସିଗଲାଣି ଆମ ପାଇଁ ୱାଇଣ୍ଡ ଅପ୍ କରିବା ସୋ। ଆଜ୍ଞା ଆଜ୍ଞା, ଆପଣ ଦେଖୁଥିଲେ ଷ୍ଟାର ଟକ୍, ଆଜି ଥିଲେ ଆମ ସହିତ ଶିବାଜୀ ସୌମ୍ୟ। ଆମେ ଆଗାମୀ ଅଧ୍ୟାୟରେ ବି ଆସିବୁ ଆଉ ଜଣେ ଷ୍ଟାରଙ୍କ ସହିତ, ଆପଣ ବି ଆମକୁ କଲ୍ କରିଥାନ୍ତୁ ଆଉ ସେମାନଙ୍କ ସହିତ କଥା ହୁଅନ୍ତୁ, ଆଉ ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ଆଜି ସମୟ ହେଇଛି, ଷ୍ଟାର ଟକ୍ ଏଇଠି ରଖୁଛୁ, ନମସ୍କାର।